ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ତାଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ସୃଷ୍ଟି। ଜୀବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜୀବ। କାହିଁକି ନା ଜୀବଙ୍କର ଇନ୍ଦ୍ରିୟ ଥିଲେ ବି ମଣିଷର ଗୋଟେ ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ତା'ର ବୁଦ୍ଧି। ମଣିଷ ସେହି ବୁଦ୍ଧିକୁ କାର୍ଯ୍ୟରେ ଲଗାଇ ବହୁତ ଜିନିଷ ତିଆରି କରିଛି। ନିଜର କାର୍ଯ୍ୟକୁ ସହଜ କରିବା ପାଇଁ ସେ ତିଆରି କରିଛି ଯନ୍ତ୍ର। ଯନ୍ତ୍ର ମଣିଷର କାର୍ଯ୍ୟକୁ 100 ଭାଗରୁ ଭାଗେ ସମୟ ମଧ୍ୟରେ 100 ଜଣଙ୍କର କାମ ଏକୁଟିଆ ବି କରିପାରୁଛି। ବୋହି ନେବା ପାଇଁ ରେଳ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ। ହେଲେ ମଣିଷ ଯେଉଁ ସବୁ ଯନ୍ତ୍ର ସୃଷ୍ଟି କରିଛି ତା ଆଗରେ ମଣିଷ କ'ଣ? କିଛି ବି ନୁହଁ। ବାସ୍ତବରେ ଆମେ ଯେମିତି ଭଗବାନଙ୍କୁ କିଛି ଲୋକ ମାନନ୍ତି ତ କିଛି ଲୋକ ମାନନ୍ତିନି, ଆମକୁ ମଧ୍ୟ ସେମିତି କିଛି ଯନ୍ତ୍ର ମାନନ୍ତି ତ ମାନନ୍ତିନି। ଆମେ ଶୀଘ୍ର ଯିବା ପାଇଁ ଧରି ନିଅନ୍ତୁ ଗାଡ଼ି, 2 ଚକିଆ ଯାନରେ ଆମେ ପଳାଉଛେ, କିନ୍ତୁ ସେଇ 2 ଚକିଆ ଯାନ ଆକ୍ସିଡେଣ୍ଟ ହୋଇଗଲେ, ଦୁର୍ଘଟଣା ହୋଇଗଲେ ମଣିଷର ଜୀବନ ରହୁନି। ମଣିଷ ଲଗେଇଛି ଗୋଟେ ଗଛ, କାଳକ୍ରମେ ସେଇ ଗଛ ଯେତେବେଳେ ବଡ଼ ବୃକ୍ଷରେ ପରିଣତ ହେବ, ସେଥିରୁ ଗୋଟେ ଡାଳଟେ ଯଦି ମଣିଷ ଉପରେ ପଡ଼େ, ମଣିଷର ପ୍ରାଣ କେଉଁଠି? ବାସ୍ତବରେ ସୃଷ୍ଟି ଆଗରେ ସ୍ରଷ୍ଟା କେଡ଼େ ଅସହାୟ, ସତ ନା ନୁହଁ?